ଗାଇଜ୍, ଆଉ ଆଜି ହେଉଛି ସନ୍ଡେ। ଆଉ ମୁଁ ତ କାଲି ମୋର ଏକ୍ଜାମ୍ ଥିଲା, ଯେହେତୁ ଆଜି ଏକ୍ଜାମ୍ କ୍ୟାନସଲ୍ ହେଲା। ଆଉ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଛି, ଏବେ ବର୍ତ୍ତମାନ କେତେଟା ହେଲା, 11:10 ହେଇଗଲା। ବର୍ତ୍ତମାନ ରାତି 11:10 ବର୍ତ୍ତମାନ ସୁଟିଂ ଚାଲିବ, ଆଉ ଏଇଟା ଚାଲିବ 11:10 2-3 ପର୍ଯ୍ୟନ୍ତ ହବ, କାରଣ ବହୁତ ଦିନ ହେଲା ଭିଡ଼ିଓ ବି ଆସିନି। ଏବଂ ଆଜି ଭିଡ଼ିଓ କରିବାକୁ ବି ମାନେ ଇଚ୍ଛା ଅଛି। ଆଉ ବହୁତ ଦିନ ହେଲା ବି ବହୁତ ପିଲା ବି ପଚାରୁଛନ୍ତି, ଭାଇ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ତ ଆଜି ଗୋଟେ ଦିନ ହଲିଡେ ଅଛି, ତ ନିହାତି ଯାହା ବି ହେଲେ 3-4 ଭିଡ଼ିଓ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ ଫାର୍ଷ୍ଟ ଥର ପାଇଁ ଦେଖିବି ମୋ ସୁଟିଂ ସେଟ୍। ଆମେ ଯେଉଁ ସୁଟିଂ ସେଟ୍ରେ ଆମେ ମାନେ ବସିକି ସୁଟିଂ କରୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ଆମର ଏଣ୍ଟ୍ରି ରୁମ୍। ଏଣ୍ଟ୍ରି ରୁମ୍ରେ ଦେଖନ୍ତୁ, ଏଇଠି ଆମର ପଢ଼ା ହୁଏ ପ୍ଲସ୍ ଇଏ ଭିଡ଼ିଓଜ୍ ବି ହୁଏ। ଏଇ ଗୋଟେ ଫ୍ୟାନ୍ଟା ଲଗେଇଛୁ, କାହିଁକିନା ଏଠି ବସିକି ଯିଏ ବି ଭିଡ଼ିଓ କ୍ୟାମେରା ଧରି ଏଇଠି ବସେ, ଏବଂ ଫ୍ୟାନ୍ଟା ମଧ୍ୟ ଲାଗିଛି। ଆଉ ଏଇଟା ହେଉଛି ସବୁ ବହିଥାକ, ଏଇ ବହିଥାକରେ ଏଇ ବହିଥାକ ଏଇଠି ପଢ଼ା ରୁମ୍ ପ୍ଲସ୍ ଭିଡ଼ିଓ କରା ରୁମ୍। ଆଉ ଏଇଠି ଆମ ଟଫିର ବର୍ତ୍ତମାନ ଇଏ ବି ଅଛି ବାନ୍ଧିବା ପାଇଁ ଇଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଇଠି ଦେଖ ଇଣ୍ଡିଆନ୍ ମ୍ୟାପ୍ ବି ଅଛି, କାରଣ ଏଇଟା ହେଉଛି ସଂଗ୍ରାମ ଭାଇଙ୍କର ପଢ଼ା ରୁମ୍, ଏବଂ ଏଇ ପଢ଼ା ରୁମ୍ରେ ଆମ ଭିଡ଼ିଓ ଚାଲେ। ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ ଭାଇ ଆମର ଟାଣୁଛନ୍ତି, ଭାଇ ହାଏ ହାଏ। ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ ଟଣା ଚାଲିଛି, କାହିଁକିନା ଭିଡ଼ିଓ ହବ। ଆଉ ଏଇଠି ଯେହେତୁ କଞ୍ଜେଷ୍ଟେଡ଼୍ ରୁମ୍, ଏଇଠି ମେସିନ୍ଟା ଦେଖ ଖୋଲେ, ଦେଖ ଏଇଟା ସିଲେଇ ମେସିନ୍। ଏବଂ ଏଇ ବ୍ଲାକ୍ବୋର୍ଡ଼ରେ ମୁଁ ଆପଣଙ୍କୁ, ଏଇଟା ହେଉଛି ସିଲେଇ ମେସିନ୍, ଏଇ ବ୍ଲାକ୍ବୋର୍ଡ଼ରେ ମୁଁ ଆପଣଙ୍କୁ ଯାହା ବି ପଢ଼ାଏ ବ୍ଲାକ୍ବୋର୍ଡ଼ରେ ପଢ଼ାଏ। ଆଉ ଏଇଟା କ'ଣ, ଏଇଟା ହେଉଛି ଆମର ସବୁ ନୋଟିଫିକେସନ ଯାହା ବାହାରିବ, ଏଇଟା ନୋଟିଫିକେସନ ଯାହା ବାହାରେ ସେ ନୋଟିଫିକେସନ ନୋଟିଫିକେସନ ପଡ଼େ। ଆଉ ଏଇଠି ସ୍କ୍ରିପ୍ଟ ଏଇଠି ଲଗେଇକି ଏଠି ସବୁ ଡିଫରେଣ୍ଟ ଏବେ ସ୍କ୍ରିପ୍ଟ ଲଗେଇକି ଏଇଠୁ ଦେଖିକି ସ୍କ୍ରିପ୍ଟ ପଢ଼ିକି ଆମେ କହୁ। ଏବଂ ଏଇଠି ଗୋଟେ ସବୁଠୁ ବଢ଼ିଆ କୋଟେସନ ଲେଖା ହେଇଛି, ଏ ଡ୍ରିମ୍ ୱିଦାଉଟ୍ ପ୍ଲାନ୍ ଇଜ୍ ଏ ୱିସ୍ ସୋ ମେକ୍ ଏ ପ୍ଲାନ୍। ସୋ ଡେଫିନେଟଲି ଏଇଟା ସଂଗ୍ରାମ ଭାଇଙ୍କ ଷ୍ଟଡି ରୁମ୍। ଏଇଠି ୱାର୍ଲଡ଼ର ଜିଓଗ୍ରାଫିକାଲ ମ୍ୟାପ୍ ଲାଗିଛି ମଧ୍ୟ, ପଲିଟିକାଲ ମ୍ୟାପ୍। ଏବଂ ଏଇଠି ହେଲମେଟ୍ ମଧ୍ୟ ଥୁଆ ହେଇଛି, ଏଠି ଚାରିଆଡ଼େ ହେଲମେଟ୍। ଏବଂ ଏଇଠୁ ବାହାର ଭ୍ୟୁ ମଧ୍ୟ ଆସିବ, ଗୋଟେ ଜବରଦସ୍ତ ଭ୍ୟୁ। ଏଇଠୁ ଗୋଟେ ବାହାର ଭ୍ୟୁ ଆପଣମାନେ ଦେଖିପାରିବେ, ଗଛ ଲାଗିଛି, ଏଠି ବାହାର ଭ୍ୟୁ ମଧ୍ୟ ଆସିବ, ଜବରଦସ୍ତ ଭ୍ୟୁ। ଏଇଠି ସ୍କ୍ରିନ୍ଟା ପକେଇକି ପଢ଼ାପଢ଼ି ଚାଲେ। ଏବଂ ଏଇଟା ହେଉଛି ଆମର ଲାଇଟ୍, ଏଇ ଲାଇଟ୍ଟା ମୁହଁକୁ ଫ୍ଲାସ୍ ହେଇକି ଆସେ, ଯାହାଦ୍ୱାରା କି ଆମେ ଭଲ ମାନେ ଯାହା ବି ଟିକେ କ୍ଲାରିଫିକେସନ ଲାଗେ ଭଲ ଲାଗେ। ଏଇଟା ଗୋଟେ ଟେବୁଲ୍ ଫ୍ୟାନ୍ ଅଛି, ଏଇଟା ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଅଛି, ଏଇ ଷ୍ଟାଣ୍ଡ ଫ୍ୟାନ୍ଟା ଲାଗେ କାରଣ ଗରମ, ଏଇଠି ପ୍ରବଳ ଗରମ ହେଉଛି। ଏଇଟା ବହୁତ ଛୋଟିଆ ରୁମ୍ଟା, ଏଇ ରୁମ୍ରେ ହିଁ ସବୁଆଡ଼ୁ ଆଡ଼ଜଷ୍ଟ କରିକି ହିଁ କରିବାକୁ ପଡ଼େ। ଏଠି ଗ୍ଲୁକୋଜ୍ ବି ଅଛି ନା, ଏଠି ଗ୍ଲୁକୋଜ୍ ବି ଅଛି, ଏଠି ଏଇଟା ହେଉଛି ମୋ ଆଇଫୋନ୍ କଭର୍ଟା ବି ଅଛି, ଏଠି ଥୋଇଦେଇଛି। ଟଫିର ଡ୍ରାୟର ମଧ୍ୟ ଅଛି, ଟଫିର ବେଲ୍ଟ ମଧ୍ୟ ଅଛି, ଏଇଟା ବି ଟଫିର ବେଲ୍ଟ ଅଛି। ଏବଂ ଉପରେ ଏସି ଗୋଟେ ଲାଗିଛି, ଏସି କନେକ୍ସନ୍ ଯାଇଛି ବାହାରକୁ। ଏଇଠି ବହିପତ୍ର ପ୍ରବଳ ଅଛି, ଏଇଟା ଗୋଟେ ରୋଜ୍ କି ଗୋଟେ ସଂଗ୍ରାମ ଭାଙ୍ଗି କି ଗୋଟେ ରୋଜ୍ ଗୋଟେ ଦେଇଥିଲା, ସେ ରୋଜ୍ ଏପର୍ଯ୍ୟନ୍ତ ଶୁଖିଗଲାଣି, ତଥାପି ଅଛି, କିନ୍ତୁ ସେ ଭଲ ପାଇବା ଏପର୍ଯ୍ୟନ୍ତ ଜୀବିତ ଅଛି, ସାଇତିକି ରଖିଛନ୍ତି ମୋ ଭାଇ। ଆଉ ଏଇଟା ସବୁ ଖାତା ବହି, ଓପିଏସ୍ର ଯେ ଯାହା ଯାହା ଅଛି ଏଠି ଖାତା ବହି ସବୁ ଏଇଠି ଥୁଆ ହେଇଛି, ଲୁସେଣ୍ଟ ଆପ୍ଟି ପ୍ଲସ୍ ସବା ସମସ୍ତଙ୍କର ବହି ଏଠି ଥୁଆ ହେଇଛି। ଏବଂ ଆପଣ ପୁରା ଟୋଟାଲ ଚାଲନ୍ତୁ ଦେଖିବେ ଆପଣ ଏଇ କଭର୍ଟା, ୟେସ୍ ୟେସ୍ ୟେସ୍। ଏଇଠୁ ବର୍ତ୍ତମାନ ଦେଖିଲେ ଏଇଠୁ ଯଦି ଭିଡ଼ିଓ ହବ ତାହେଲେ ଆପଣ ଜାଣିବି ପାରିବେନି କି ତଳେ ଏଇ ସିନ୍ ଗୁଡ଼ାକ ଅଛି ବୋଲି। ତ ଆପଣମାନେ ଦେଖନ୍ତୁ ଆମେ କେଉଁ କଣ୍ଡିସନରେ ଭିଡ଼ିଓ ବନାଉଛୁ, ସର୍ଟେଜ୍ ଅଫ୍ ରୁମ୍ ଆଣ୍ଡ ସର୍ଟେଜ୍ ଅଫ୍ ମନି ପାୱାର, ଏଭ୍ରିଥିଙ୍ଗ ଇଜ୍ ସର୍ଟେଜ୍, ବଟ୍ ଆୱାର ଭିଡ଼ିଓ ଇଜ୍ କନଷ୍ଟାଣ୍ଟ। ସୋ କିପ୍ ବାକିରେ ଗୋଟେ ଆଇଫୋନ୍ ଆଣିଦେଇଛନ୍ତି, ଭିଡ଼ିଓଟା ହେଇଗଲା। ସୋ କିପ୍ ମୋଟିଭେଟେଡ୍ ଅସ୍, ଥ୍ୟାଙ୍କ ୟୁ ଗାଇଜ୍, ପ୍ଲିଜ୍ ଡୁ ସବସ୍କ୍ରାଇବ୍, ସେୟାର୍, ଲାଇକ୍, ସେୟାର୍, ସବସ୍କ୍ରାଇବ୍।